मो ना सुशांत बेहरा मु रुद्र हॉस्पिटल मैनेजर भाव काम कर गत काली जो अभियोग आसला से अभियोगटा स्पष्ट हो जाए तार पोस्टमार्टम रिपोर्ट आसला परे जे एटा संपूर्ण मिथ्या थिला तार कोनोसी अंग करा जाय नै तार क्रानियोटोमी ऑपरेशन हेतला एवं क्रानियोटोमी ऑपरेशन तार पेटर आसी कि स्कलटा रहितला एटा मध्ये ताको घर लोक को भी जणा हेतला ऑपरेशन समय जणाला परे भी काई परिवार लोक अभियोग करले परिवार रे दुई जन चार जन रोचंती कि आसी कथा होची जणे भी वन बाय वन आसुचंती कथा होचंती कोटा किए तांकर इन्फॉर्मेशन दउची न दउची ए घटना रे हॉस्पिटल पखर कोनोसी भूल नथिला हॉस्पिटल तरफ रु तो किछि भूल नाही तांको तो सब जणाईची पेशेंट रो कंडीशन बहुत खराब थिला जो अवस्था रे आसतला गत 13 तारिख रे तार एक्सीडेंट हेतला छि किंतु हॉस्पिटल आसी पहुचिला 15 तारिख रे सबु जा देन पर आपण पुलिस के इन्फॉर्म करथिए सी गोटे इमोशनली नै जीवा को चाहिले किछि गंडगळ करले इमोशनली नै जीवा को चाहिले गोटे लिखित आकार भी देई देई गले जे हम नै जीवा को चाहू सम बडी की ସେଇଟା ତ ସମ୍ପୂର୍ଣ୍ଣ ମିଥ୍ୟା କଥା ଯୋଉଟା କିଡ଼ନୀ କଥା ଉଠୁଛି ସେଇଟା ତ କେବେ ବି ହେଲେ ହେଇପାରିବନି ସମ୍ଭବ ନୁହଁ ପେସେଣ୍ଟ ପୋଷ୍ଟମର୍ଟମରେ ତାର ଆସିଲା ତାର କିଛି ହେଇନି ସେ ଯୋଉଟା ଅଭିଯୋଗ ଲାଗିଥିଲା ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା ଏଇଟା ସ୍ପଷ୍ଟ ହେଇଯାଇଛି ଏଇଟା ମଧ୍ୟ ସେଠୁ ବି ବାଇଟ୍ ମିଳିଛି ସେଠୁ ମଧ୍ୟ କହିଛନ୍ତି ସମସ୍ତେ ଆଉ କିଛି ଅସୁବିଧା ନାହିଁ ସେଥିରେ ସେ ତାଙ୍କ ଘର ଲୋକ ନେଇଯିବାକୁ ଚାହିଁଲେ ଆଉ ତେଣୁକରି ଯେତେବେଳେ ଝଗଡ଼ା କଲେ ଆଉ ତ ସେତେବେଳେ ଆଉ ସମୟ ଏଇଆ ଥିଲା ଆଉ କ'ଣ କରିବା ଗୋଟେ ଇମୋସନାଲି ହେଇଗଲେ ଆମେ ନେଇଯିବୁ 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 ଆମେ ଲେଖିଦେଉଛୁ ଆମେ ନେଇଯିବୁ ତାମାନେ ଆପଣ ଭୁଲ କରିଛନ୍ତି ସେମାନେ ନେଇଯିବାକୁ ଚାହିଁଲେ ଆଉ ତ ଆମେ ଆଉ ଆମେ ଏମଏଲସି ଦେଇଥିଲୁ ଯେତେବେଳେ ପେସେଣ୍ଟ ଆସୁଛି ଆମେ ସେତେବେଳେ ମଧ୍ୟ ଏମଏଲସି ଦେଇଥିଲୁ ଯେକୌଣସି ପେସେଣ୍ଟ ଗୋଟେ ଆସୁଛି ଆମେ ଆଗେ ଏମଏଲସି ଇନଫର୍ମେସନ୍ କରୁଛୁ ଏମଏଲସି ଦେଉଛୁ ଛାଡ଼ିଲୁ ସେତେବେଳେ ସେମିତି ପଇସା ନାହିଁ ଛାଡ଼ିଲୁ ଛାଡ଼ିବାକୁ ବାଧ୍ୟ ଆଉ ସେପରି ନାହିଁ ଆଗରୁ ସେମିତି ହଉଥାଇ ପାରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ତଦନ୍ତ ହବ ଆପଣ ତାଙ୍କୁ ସହଯୋଗ କରିବେ ହଁ ନିଶ୍ଚିନ୍ତ ଆଜ୍ଞା ଅଙ୍ଗ ଚୋରି ବାଟଟା ଉଠୁଛି ସେଇଟା ଟିକେ ହେଇଗଲା ଲାଗୁଛି କିନ୍ତୁ ନା ତ ଆମ ସେମିତି କିଛି ନାହିଁ ଏଇଟା ସତ୍ୟତା ତ ମିଳିଗଲାଣି ଆପଣ ତ ଜାଣିଛନ୍ତି ସମସ୍ତେ ତାଙ୍କୁ ତ ଜଣା ହେଇଥିଲା ଯେ ଖପୁରିଟା ଆସିକି କୋଉଠି ରହିବ ସେ ଜାଣିଲା ପରେ ମଧ୍ୟ ପୁଣି ତାପରେ ବି ଅଭିଯୋଗ କରୁଛନ୍ତି ଆଜି ଯୋଉ ଘଟଣା ହେଲା ତ ଆପଣଙ୍କର ଯୋଉ ଗୋଟିଏ ଭୁଲ ଯୋଉଟା ସମୟବଚ୍ଛେଦ ନ କରି ଛାଡିବା ପାଇଁ ଆଜି ଘଟଣା କହିପାରିବେ ଆଜ୍ଞା ପନ୍ଦର ଦଶ 2024 ତାରିଖରେ ରୁଦ୍ର ହସ୍ପିଟାଲରୁ ଆମକୁ କେବଳ ଇଣ୍ଟିମେସନ୍ ମିଳିଥିଲା କି ବାବୁଲାଲ ଦିଗଲ ଜଣେ ବ୍ୟକ୍ତି ଯିଏ 42 ଇୟର୍ସ ରୁଦ୍ର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ବାଲିଗୁଡ଼ାରୁ ଖବର ପାଇଲୁ ଏ ବିଷୟରେ ତ ତର୍ଜମା ଯେତେବେଳେ କରାଗଲା ଜଣାପଡ଼ିଲା କି ରୁଦ୍ର ହସ୍ପିଟାଲରୁ ତାଙ୍କର ଡେଥ୍ ଯେଉଁଟାକି 16 ତାରିଖ ଦିନ ସନ୍ଧ୍ୟାବେଳେ ହେଇଥିଲା ସେ ଡେଥ୍ ବିଷୟରେ ପୋଲିସ ଷ୍ଟେସନରେ କୌଣସି ପ୍ରକାର ଇନଫର୍ମେସନ୍ ଇଣ୍ଟିମେସନ୍ କିଛି ଦିଆହେଇନି ଏବଂ ତାଙ୍କର ପରିବାର ଲୋକ ଡେଡ଼୍ ବଡ଼ି ନେଇକି ସେଠି ଯାଇଛନ୍ତି ଆଉ ବାଲିଗୁଡ଼ାରେ ଯାହା ଇନ୍ସିଡେଣ୍ଟ ଆପଣମାନଙ୍କ ନଲେଜ୍ରେ ଅଲରେଡ଼ି ଅଛି ଗତକାଲି ତ ପିଏମ୍ ସରିଯାଇଛି ଏଇ ଦିଗରେ ଆମେ ଅଧିକ ତର୍ଜମା ଟିକେ କରୁଛୁ ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆମେ ଏଇଆ ତର୍ଜମା କରୁଛୁ କି କେଉଁ ସର୍କମଷ୍ଟାନ୍ସେସ୍ରେ ରୁଦ୍ର ହସ୍ପିଟାଲ ଡେଥ୍ ରିଲେଟେଡ଼୍ ଇଣ୍ଟିମେସନ୍ ଦେଲେ ନାହିଁ କ'ଣ ସର୍କମଷ୍ଟାନ୍ସେସ୍ ଥିଲା କ'ଣ ଥିଲା ସେ ବିଷୟରେ ଆମେ ତର୍ଜମା କରୁଛୁ ତର୍ଜମା ଜାଣିଲା ପରେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ହଁ 15-10 ତାଙ୍କର ଇଣ୍ଟିମେସନ୍ ସେମାନେ ଦେଇଥିଲେ ଆକ୍ସିଡେଣ୍ଟ ହେଇକି ଟ୍ରିଟମେଣ୍ଟ ପାଇଁ ହେଉଛି ଡେଥ୍ ପରେ କୌଣସି ପ୍ରକାର ଇଣ୍ଟିମେସନ୍ କୌଣସି ପ୍ରକାର ଇନଫର୍ମେସନ୍ ଆମକୁ ଦିଆଯାଇ ନାହିଁ ଯାହାଫଳରେ ଆମେ ଜାଣିପାରିନାହୁଁ ଏବେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ତଦନ୍ତ ଆପଣ କ'ଣ ଏବେ ଆକ୍ସନ୍ ନେବେ ଆମେ ସେଇଟା ତର୍ଜମା କରୁଛୁ ଯେ କେଉଁ ସର୍କମଷ୍ଟାନ୍ସେସ୍ରେ ଘଟଣା ଘଟିଲା ସେ କାହିଁକି ଇଣ୍ଟିମେସନ୍ ଦେଲେନି ତାକୁ ତର୍ଜମା ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ପୋଷ୍ଟମର୍ଟମ୍ ସେତେବେଳେ ହିଁ ହେଇପାରିଥାନ୍ତା ଯେତେବେଳେ କି ପୋଲିସର ନଲେଜକୁ ଆସିଥାନ୍ତା ପୋଲିସର
ଆଗୁଆଗରେ ହିଁ ହେଇଥାନ୍ତା ପିଏମ୍, ଯେଉଁଟାକି ଆମେ ଯେହେତୁ ଆମ ନଲେଜରେ ହିଁ ନଥିଲା ତେଣୁକରି ସେ କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ଯେତେବେଳେ କୌଣସି ହସ୍ପିଟାଲରେ ତ ମାଣ୍ଡାଟୋରୀ ପ୍ରୋଭିଜନଟା ଅଛି କି କୌଣସି ବ୍ୟକ୍ତିବିଶେଷର ଅନ୍ୟାଚୁରାଲ ସର୍କମଷ୍ଟାନ୍ସେସରେ ଯଦି ଡେଥ୍ ହେଉଛି ପୋଲିସକୁ ଜଣାଇବା ଦରକାର, ଯେହେତୁ ପୋଲିସ ନଲେଜରେ ହିଁ ନାହିଁ କି ତାଙ୍କର ଡେଥ୍ ହେଇଛି, ତେଣୁକରି ସେଇ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ସାର୍ କଥାଟା ଯେତେବେଳେ ମୃତ୍ୟୁ ଘଟିଲା, ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ହସ୍ପିଟାଲ କଣ୍ଟ୍ରୋଲ କରିଥିଲେ, ସେ ସମୟରେ ପିସିଆର ମଧ୍ୟ ସେଠି ଯାଇ ଛିଡ଼ା ହେଇଥିଲା, ସେମାନେ ପିସିଆର ଥାନାକୁ ଇନଫର୍ମ କରିନଥିଲା କିଭଳି ପେସେଣ୍ଟର ମୃତ୍ୟୁ ହେଇଛି କି। ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ତର୍ଜମା କରିଥିଲୁ ସେତେବେଳେ ଜଣାଥିଲେ କିଛି ଘଟଣା ବିଷୟରେ ପୋଲିସକୁ ସେମାନେ କିଛି ଅବଗତ କରିନଥିଲେ, ପୋଲିସ ଯେଉଁ ପିସିଆର ଯାଇଥିଲା ସେହି ସମୟରେ ସର୍କମଷ୍ଟାନ୍ସେସକୁ ଦେଖି ସେମାନେ ସେଠି ହ୍ୟାଣ୍ଡେଲ କରିବାକୁ ପ୍ରୟାସ କରିଥିଲେ। ସେମାନେ କହିବା କଥା କି ପିସିଆର ଯେତେବେଳେ ଝଗଡ଼ାଟା ଅଧିକା ହେଲା ବୋଲି ସେମାନେ ଛାଡ଼ିଦେଲେ, ଇମୋସନାଲି ହେଇକି ଝଗଡ଼ା ସେ ଦିଗରେ ଆମେ ତର୍ଜମା କରୁଛୁ, ତଦନ୍ତ କରୁଛୁ କେଉଁ ସର୍କମଷ୍ଟାନ୍ସେସ ଏଭଳି ଘଟଣା ଘଟିଲା, ଏକର୍ଡିଂଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ବାଲିଗୁଡ଼ାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି କମ୍ପ୍ଲେନ୍ ଆଣ୍ଟ ପୁଅଙ୍କ ରିପୋର୍ଟ ଆଧାରରେ, ସେତୁ ସେଠି ଅଲରେଡ଼ି କେସ୍ ହେଇଛି ସେ ସର୍କମଷ୍ଟାନ୍ସେସରେ, ତାକୁ ଆମେ ତଥ୍ୟ ଭାବରେ ଗ୍ରହଣ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ରୁଦ୍ର ହସ୍ପିଟାଲର ଯେଉଁ ପାର୍ଟଟାକୁ ଆମେ ତର୍ଜମା କରୁଛନ୍ତି ସେ ପାର୍ଟ ଆଧାରରେ ତଦନ୍ତ ତର୍ଜମା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଅନ୍ନଦା ପ୍ରସାଦ ରାଉତରାୟ, ପ୍ରାଇଭେଟ ହସ୍ପିଟାଲ ଆସୋସିଏସନ ଓଡ଼ିଶାର ଜେନେରାଲ ସେକ୍ରେଟେରୀ। ଏଇ ଯେଉଁ ଘରୋଇ ହସ୍ପିଟାଲରେ ଯେଉଁ ଅଙ୍ଗ ତସ୍କରୀ ଗୋଟେ ୱାର୍ଡ ଲଗେଇଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। କୌଣସି ମୁଁ ଜାଣତରେ କଟକରେ ପ୍ରାଇଭେଟ ହସ୍ପିଟାଲରେ କାହିଁ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଇନାହିଁ, ସେଥିପାଇଁ ବହୁତ ପ୍ରୋସିଜର ଅଛି। ଏମିତି ଅଙ୍ଗଟା ବାହାର କରି ସାଙ୍ଗେ ସାଙ୍ଗେ ନେଇକିରି ଆଉ ଗୋଟେ କେଉଁଠି ଜାଗାରେ କାହିଁ ଲଗେ, ପୁଣି ଲଗେଇବାକୁ ବି ଗୋଟେ ତାର ମେସିନ୍ ଫେସିନ୍ କୋଟି କୋଟି ଟଙ୍କାର ଦରକାର। ଅଙ୍ଗ ବାହାର କରିବାକୁ ଯେମିତି ମେସିନ୍ ଦରକାର, ଅଙ୍ଗ ଲଗେଇବାକୁ ବି ଦରକାର, ତାପରେ ପ୍ରଫେସର ତିନି ଚାରି ପାଞ୍ଚ ପ୍ରଫେସର ମିନିମମ୍ ରହିବା କଥା ଟିମ୍ରେ, ଟିମ୍ ହେଲେ ଯାଇକିରି ହେବ। ଏଇ ଯେଉଁ ଅଙ୍ଗ ତସ୍କରୀ ଲଗେଇ ବଦନାମ ଆମର ଆସୋସିଏସନର ଯେଉଁ ହସ୍ପିଟାଲ ବନର, ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଇଏ ବି ପୋଷ୍ଟମର୍ଟମ୍ ହେଇଛି, ଅଙ୍ଗ ବାହାରିନି, ଆପଣ ବି ତାକୁ ପୋଷ୍ଟମର୍ଟମ୍ ଯେଉଁ ଜାଗାରେ ହେଇଛି ବୁଝିପାରିବେ। କିନ୍ତୁ ଏଇଟାକ ଅଙ୍ଗ ତସ୍କରୀ ଗୋଟେ ୱାର୍ଡ ଯେଉଁ ହେଲା, ଆମକୁ ଆମ ହସ୍ପିଟାଲ ସେକ୍ଟରଟା ନାଁ ବଦନାମ ହେଉଛି। ଏମିତି ଅଭିଯୋଗ କାହିଁ ଆସିଲା, କ'ଣ କାରଣ ରହିଲା? ନା ଅଭିଯୋଗ ଏଇପରି ଆସିବାର କାରଣ ମିଡ଼ିଆ ବାଲା କରୁଛନ୍ତି, କିନ୍ତୁ ବୁଝିବା ଦରକାର ଯେ ଅଙ୍ଗ ତସ୍କରୀ ହେଇଛି କି ନାହିଁ। କିଛି ବି ଡକ୍ଟରଙ୍କ ଠାରୁ ବୁଝିଲେ ବି ଜଣାପଡ଼ିଯିବ ହଁ ହେଇଛି କି ନାହିଁ, ଏଇଟା ସମ୍ପୂର୍ଣ୍ଣ ଫେକ୍, 100% ଫେକ୍। ପରିବାର ଲୋକ ତ ଇମୋସନାଲ ଅଛନ୍ତି, ସେ କହିବେ ତାଙ୍କର MLC ରିପୋର୍ଟ ଦେଇଥିଲେ। ଏପରି ପରିସ୍ଥିତି ବେଳେବେଳେ ଇମୋସନାଲ ହୁଏ, ପେସେଣ୍ଟ କାନ୍ଦ ବୁନ୍ଦା କରନ୍ତି, ଆମର ତ ପେସେଣ୍ଟ ମରିଗଲା ଆମେ ତାଙ୍କୁ ନେଇଯିବୁ କାହିଁ କଟାକଟି କରିବୁ, କିନ୍ତୁ ନା ଆମର ସେଇଟା ଗୋଟେ ଭୁଲ ରହିଛି, କିନ୍ତୁ ଆମେ ତାକୁ ପୋଷ୍ଟମର୍ଟମ କରେଇକି ପୁଲିସକୁ ଡାକିଥାନ୍ତେ କି ନାହିଁ, ହଁ ସେଇଟା ଇମୋସନ ହେଇକିରି ସେ କିନ୍ତୁ ଏହାର ବି ସତ୍ୟାସତ୍ୟ ନହେଲେ ବି ଜଣା ପଡିବ କାଲି ପୋଷ୍ଟମର୍ଟମ ହେଇଛି, କବର ଖୋଳା ହେଇକି ଜାଣିଦେଇଥିଲେ ହେଇପାରିନଥାନ୍ତା। ନାଇଁ ଅଙ୍ଗ ଟ୍ରାନ୍ସପୋର୍ଟ ହବା ଏତେ ଯୋଉଠି ନାଗିବ ବି ସେ ଜଣା ପଡିଯିବ, କୋଉ ଜାଗାରେ ଯାଇ ନାଗିଲା ବି ଜଣା ପଡିଯିବ, ଏଇଟା ଗୋଟେ ନୁଚା ଛୁପା। ହସ୍ପିଟାଲରୁ ତାଙ୍କର ପୋଷ୍ଟମର୍ଟମ କରିକିରି ଛାଡ଼ିବା କଥା ଗୋଟାଏ ରକ, ଯେହେତୁ ସେ ପାଟିତୁଣ୍ଡ ଗଣ୍ଡଗୋଳ କ'ଣ କରିଛନ୍ତି, ଇମୋସନ ହେଇଛନ୍ତି, ସେ ହସ୍ପିଟାଲ ଛାଡ଼ି ଯାଇଛନ୍ତି, ତେଣୁ ସେ ପାର୍ଟଟା ଟିକେ ପୋଲିସକୁ ଇନଫର୍ମ କରିଥିଲେ ମଲା ପରେ ପେସେଣ୍ଟ ଆସିବା ପୂର୍ବରୁ ଦେଇଛନ୍ତି, ସେ ବି ଲେଖିକିରି ଦେଇଛନ୍ତି ଯେ ଆମ ଡେଡ଼ ବଡି ଛାଡ଼ି ଦିଅନ୍ତୁ ଆମେ ନେଇଯିବୁ ବୋଲି। ଆମେ ସଂଘ ତରଫରୁ ସଂଘର କର୍ମକର୍ତ୍ତା କେହି ନାହାନ୍ତି, ଆପଣ ଏକୁଟିଆ ଅଛନ୍ତି, ସଂଘ କର୍ମକର୍ତ୍ତା ଆମର ବସିଛନ୍ତି,
ସମସ୍ତେ ତ ଆସିବେନି ପ୍ରେସ୍ ମିଟିଂ କୁ ଆପଣ ଦେଖୁଛନ୍ତି ବଡ ବଡ ମିଡିଆ ଉପରେ ଜଣେ ଦି ଜଣ ତିନି ଜଣ ବସୁଛନ୍ତି ଆମେ କନ୍ସର୍ନ ରଖୁଛୁ ଯେ ଏପରି ହାଉଲିଂ ଯେଉଁ ହେଉଛି ସେଠି ମିଡିଆ ମାନେ ତାଙ୍କର କୌଣସି ଆମକୁ ବି ଅନେକ ସମୟରେ ଫୋନ୍ ଆସେ ଏଇ ଜିନିଷଟା କ'ଣ ସେ ଆମକୁ ବି ପଚାରିଲେ ଜଣାପଡ଼ିଯିବ ଯେ ଅଙ୍ଗ ହେଇଛି କି ନାହିଁ କାହିଁ କଟା ହେଇଛି ଏଠି ହେଡ଼ରୁ ଖପୁରଟା ଆସିକି ସେଠି ରହେ ତେଣୁ ସେ ଭାବିକିରି ଯାହା କରୁଛନ୍ତି ହଁ ବୁଝା ନ ହେଇକିରି କାମ କରାହଉଛି ତାଙ୍କୁ କରାହଉଛି ସେଟା କହିବେ ତ ଲୋକ କହିବେ କିନ୍ତୁ ତାଙ୍କୁ ନ ବୁଝାଇକିରି କେହି କାମ କରିବେନି ଗଣ୍ଡଗୋଳ ହେଲେ ତ ପିସିଆର ଆସିବେ ବୁଝା ସୁଝା କରିବେ ସବୁଆଡେ ଯାହା ହେଲେ ଜଣା ହିଁ କାହିଁ କାହିଁ ଆଗରୁ ଦିଆହେଇଛି MLC ତାପରେ ସେ ବିଷୟରେ ସେ ନର୍ସିଂ ବାଲା କଣ କହିବ